ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ଦେଖିବା ଓଡ଼ିଆ ଘରର ଖାଇବା। ବହୁତ ସାରା ଖାଇବା ଆଉ ବହୁତ ସାରା ଖାଇବା ଭିତରେ ଗୋଟେ ୟୁନିକ୍ ଖାଇବା ତ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଭିଡ଼ିଓ। ଦେଖୁଛନ୍ତି ତ, ଏସବୁ ଖାଇବା ଆପଣ ଖାଇଛନ୍ତି ତ? ଆମେ ଓଡ଼ିଆ ବି କେଡ଼େ ଅଜୀବ। ଓଡ଼ିଆ ଅଜୀବ ନା ନା, ଭଗବାନଙ୍କ ସୃଷ୍ଟି। ଭଗବାନଙ୍କ ସୃଷ୍ଟିରେ ଋତୁ ପରିବର୍ତ୍ତନ ହେଉଛି। ଏବେ ତ ଖରା ଦିନ, ତାପରେ ବର୍ଷା ଦିନ, ଶୀତ ଦିନ, ଶରତ, ବସନ୍ତ, ଏମିତି ଋତୁ ପରିବର୍ତ୍ତନ ସହିତ ଆମର ଖାଇବା ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଆଉ ଏଇଟା ଯେଉଁ ଦେଖୁନାହାନ୍ତି, ଏଇଟା ହେଉଛି କୁଆଡ଼େ ମହୁଲି ଫୁଲର ପିଠା। ଏଇଟା ମୋତେ ଆଣ୍ଟି ଆଣିକି ଦେଲେ। ମହୁଲି ଫୁଲ ତ କେମିତିଆ ମୁଁ ଦେଖିପାଇଲିନି। ଯେହେତୁ ସେ ବନେଇ ଦେଇଥିଲେ, ମୁଁ ତାକୁ ଟେଷ୍ଟ କଲି, ମୋତେ ଟୋଟାଲି ଭଲ ଲାଗିଲାନି, ବିଲକୁଲ ଭଲ ଲାଗିଲାନି। ତ ତାପରେ ଦେଖନ୍ତୁ କ'ଣ ବା ଖାଉଛି। ଓଡ଼ିଶାର ସବୁଠୁ ବେଷ୍ଟ ଦହିବରା ଆଳୁଦମ। ଦହିବରା ଆଳୁଦମ ତ ନଥିଲା, ଯେହେତୁ ଆମ ଘରେ କେବଳ ଦହିବରା ହେଇଥିଲା, ମୁଁ ତାକୁ ବି ଖାଉଥିଲି। ତ ଏତେ ସବୁ ଖାଇବା ଆପଣ ଦେଖିଲେଣି, ତ ମୋର କ'ଣ ଫେଭରେଟ୍ ଟିକେ ଜାଣିପାରୁଛନ୍ତି? ଖରାଦିନ ହେଲେ ଟିକେ ଦହି ପଖାଳ ଖାଇବ, କିଛି ନାହିଁ, ଦହି ପଖାଳ ଖାଇ ପଡ଼ିବ, ଖାଇ ଦେଇକି ଶୋଇପଡ଼ିବ। ତାପରେ ଭାତ ସହିତ ମାଛ ଭଜାର କିଛି ମଜା ହିଁ ଅଲଗା। ଭାତ ମତଲବ ପଖାଳ ଭାତ ସହିତ ଗରମ ଗରମ ମାଛ ଭଜା, ଓଫ୍, ଯେଉଁ ମଜା କାହିଁ କହୁଛ। ସବୁଥିରେ କମନ୍ ଖାଇବା ଆପଣ ଦହି ପାଇଯିବେ, ଆମ୍ବ ପାଇଯିବେ, ଆଉ ପାଇଯିବେ କଖାରୁ ଫୁଲର ପିଠଉ। ଏସବୁ ଖାଇବା ମୋତେ ଭଲ ଲାଗେ।